परशुरामଙ୍କ जन्म कथा। पौराणिक मत अनुଯାयी परशुरामଙ୍କୁ विष्णुଙ୍କ 10 अवतार मध्यରୁ षष्ठ अवतार ବୋଲି ବିବେଚନା କରାଯାଏ। ତାଙ୍କ ପିତାଙ୍କ ନାମ ऋषि ଯମଦଗ୍ନି। ଯମଦଗ୍ନି ଚନ୍ଦ୍ରବଂଶୀ ରାଜାଙ୍କ ଝିଅ ରେଣୁକାଙ୍କୁ ବିବାହ କରିଥିଲେ। ସେ ସନ୍ତାନଟିଏ ପାଇଁ ଏକ ମହାନ ଯଜ୍ଞ କରିଥିଲେ। ଏହି ଯଜ୍ଞରେ ସନ୍ତୁଷ୍ଟ ହୋଇ ଦେବରାଜ ଇନ୍ଦ୍ର ତାଙ୍କୁ ଏକ ଉଜ୍ଜଳ ପୁତ୍ରର ବର ଦେଇଥିଲେ ଏବଂ ପରେ ଅକ୍ଷୟ ତୃତୀୟାରେ ପରଶୁରାମ ଜନ୍ମଗ୍ରହଣ କରିଥିଲେ। ଋଷି ଯମଦଗ୍ନି ଏବଂ ରେଣୁକା ସେମାନଙ୍କ ପୁଅର ନାମ ରାମ ରଖିଥିଲେ। ରାମ ଭଗବାନ ଶିବଙ୍କ ଠାରୁ ଅସ୍ତ୍ରଶସ୍ତ୍ର ବିଷୟରେ ଜ୍ଞାନ ପାଇଥିଲେ। ଭଗବାନ ଶିବ ଖୁସି ହୋଇ ତାଙ୍କୁ ଫର୍ଷା ଅର୍ଥାତ୍ ପରଶୁ ଅସ୍ତ୍ର ଦେଇଥିଲେ। ଏହାପରେ ତାଙ୍କର ନାମ ପରଶୁରାମ ହେଲା। ପରଶୁରାମଙ୍କୁ ଚିରଞ୍ଜୀବୀ ଭାବରେ ସମସ୍ତେ ଜାଣିଛନ୍ତି ତଥା ସେ ଆଜି ମଧ୍ୟ ଜୀବିତ ଅଛନ୍ତି। ତାଙ୍କ ବିଷୟରେ ଉଭୟ ରାମାୟଣ ଏବଂ ମହାଭାରତରେ ବର୍ଣ୍ଣନା କରାଯାଇଛି। କୁହାଯାଏ ଯେ ଯେତେବେଳେ ବିଷ୍ଣୁ କଳି ଯୁଗରେ କଳ୍କି ଅବତାର ରୂପେ ଜନ୍ମ ହେବେ ସେତେବେଳେ ମଧ୍ୟ ପରଶୁରାମ ବିଷ୍ଣୁଙ୍କ ସହ ହେତ ପାଇଁ ଆସିବେ। ପୌରାଣିକ ମତରେ ସେ କ୍ଷତ୍ରିୟ ବଂଶର ହାଇ ରାଜବଂଶକୁ 21 ଥର ଧ୍ୱଂସ କରିଥିଲେ। ମହାଭାରତ କାଳରେ ସେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ମହାରଥୀ କର୍ଣ୍ଣଙ୍କୁ ମଧ୍ୟ ଅସ୍ତ୍ରଶସ୍ତ୍ର ବିଷୟରେ ଜ୍ଞାନ ଦେଇଥିଲେ। ସେ ଶ୍ରୀକୃଷ୍ଣଙ୍କୁ ସୁଦର୍ଶନ ଚକ୍ର ଉପଲବ୍ଧ କରାଇଥିଲେ। ସତ୍ୟଯୁଗ ସମୟରେ ମଧ୍ୟ ତାଙ୍କର କାହାଣୀ ପ୍ରଚଳିତ, ଯାହା ଅନୁଯାୟୀ ଥରେ ସେ ଭଗବାନ ଶିବଙ୍କୁ ଦେଖା କରିବାକୁ ଯାଇଥିଲେ। ପାର୍ବତୀ ପୁତ୍ର ଗଣେଶ ତାଙ୍କର ପଥରୋଧ କରିଥିଲେ। ଏଥିରେ ରାଗିଯାଇ ପରଶୁରାମ ଗଣପତିଙ୍କ ସହିତ ଯୁଦ୍ଧ କରିଥିଲେ। ଯୁଦ୍ଧରେ ପରଶୁରାମଙ୍କ ପର୍ଶାଘାତରେ ଗଣପତିଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ଏଥିସହିତ ରାମାୟଣ କାଳରେ ମଧ୍ୟ ସେ ରାଜା ଜନକ, ରାଜା ଦଶରଥ ଭଗବାନ ପରଶୁରାମଙ୍କୁ ସମ୍ମାନ କରୁଥିଲେ।